କେମିତି? ଏ ଫାଇଲ୍ କୁ ମୁଁ ଏଇଠି ଲୁଚେଇ ଦଉଛି। ଯାଇ ବିକିବାକୁ ଦବା ଆଗରୁ ତୁ ଥରେ ଚନ୍ଦନଙ୍କୁ ଏସବୁ ଦେଖେଇ ଦେଇଛୁ ତ? ତୁ କ'ଣ ଭାବୁଛୁ ସେ ଚନ୍ଦନକୁ ନ ପଚାରି ଏସବୁ ଜିନିଷ ବିକିବା ପାଇଁ ଆଣିବୁ? ଜାଣିନାହାନ୍ତି କାକା, ଆଜିକାଲି ପଇସା ପାଇଁ ଲୋକ କେତେ କ'ଣ କରିଦେଉଛନ୍ତି। ସେଦିନ ହାର ବିକିବା କଥାରେ ବି ତମେ ମାନେ ଏଇ କଥା କହିଥିଲ। ଅଙ୍କଲ ତ ଲିଭିଂ ରୁମ୍ରେ ଅଛନ୍ତି, ସେ ଏଠିକି ଆସିବା ଆଗରୁ ମୋତେ ଚାବିକୁ ତାଙ୍କ ରୁମ୍ ଭିତରେ ରଖି ଏଠୁ ଚାଲିଯିବାକୁ ପଡ଼ିବ। रूम आड़क आसुच्छे एवं मुझे जब रूम भितर रही निश्चय धरा पड़ी रूम बाहर को जी कमी आरे एपर् तो झरका तो दिहनी रूम को मशा तो पशि आसबे बाबू आउ मा रात भी पारे ଭାଉଜ ଯାଇ ମୋତେ ପଚାରିବା ପରେ ହିଁ ଜିନିଷ ସବୁ ଏଠିକି ଆଣିଛନ୍ତି। ମୁଁ ମାନୁଛି ଯାଇ ତମମାନଙ୍କଠୁ ବେଶୀ ପାଠ ପଢ଼ିନାହାନ୍ତି, କିନ୍ତୁ ସେ ତମମାନଙ୍କଠୁ ବହୁତ ଅଧିକା ରେସ୍ପନ୍ସିବଲ। ସେଥିପାଇଁ ମୋର ଯାଇଙ୍କ ଉପରେ ପୁରା ବିଶ୍ୱାସ ଅଛି, ସେ ସେମିତି କିଛି ବି କରିବେନି ଯେଉଁଥିପାଇଁ ଆମକୁ ଅସୁବିଧା ହେବ। ଅପା ତମେ ଏତେ କଥା ଶୁଣିକି ଚୁପ୍ କେମିତି ଅଛ? କିଛି କହୁନ କାହିଁକି? ଦିନେ ଆଜି ମୁଁ ଚୁପ୍ ଅଛି, ଚନ୍ଦନ ଆଉ ବାକି ଲୋକ କହୁଛନ୍ତି। ଆଗକୁ ସମସ୍ତେ ଚୁପ୍ ରହିବେ, ସେତେବେଳେ କେବଳ ତୁ ଆଉ ମୁଁ ହିଁ କହିବୁ। ଟଙ୍କା ଆପଣ ରଖନ୍ତୁ, ଏଥିରେ କାଲି ଆପଣ ପୂଜା ସାମଗ୍ରୀ ମଗେଇ ଦେବେ। ଦେଖିଲ ତ ଭାଉଜ, ଟଙ୍କା ମିଳିଲା ମାତ୍ରେ ଯାଇ ତମ ହାତରେ ଧରେଇ ଦେଲା। ଚନ୍ଦନର ପୁରୁଣା ଜିନିଷ ବିକ୍ରି କରି ଏ ଟଙ୍କା ମିଳିଛି। ସେ ଚାହିଁଥିଲେ ଏ ଟଙ୍କାକୁ ସେ ତା ପାଖରେ ରଖିପାରିଥାନ୍ତା, କିନ୍ତୁ ସେ ତା କଲାନି। ଯାଇ ତୁ ମୋଠୁ ତ କେବେ ଟଙ୍କାଟାଏ ବି ନେଇନୁ, କି ଚନ୍ଦନକୁ ବି ତୁ ପଇସା ମାଗୁନୁ। ତୁ ଗୋଟେ କାମ କର, ଏ ଟଙ୍କା ତକ ତୁ ରଖ, ଦରକାର ପଡ଼ିଲେ ତୁ ଖର୍ଚ୍ଚ କରିବୁ। ଆରେ ପାଗଳୀ, ପୂଜା ସାମଗ୍ରୀ କିଣିବା ପାଇଁ ମୁଁ କ'ଣ ତୋଠୁ ପଇସା ନେବି? ନା ସେମିତି ହେଇପାରିବନି। ତା ଛଡ଼ା ପୂଜା ସାମଗ୍ରୀ ସବୁ ତୋ ବାପା ମଗେଇ ସାରିଛନ୍ତି, ତୁ ସେଥିପାଇଁ ଜମା ଚିନ୍ତା କରନି। ଏ ଟଙ୍କା ତୁ ତୋ ପାଖରେ ରଖିଥା। ଯାଇ ତମର ଯଦି ଏଠୁ କାମ ସରିଲାଣି ତ ମୋତେ ସେ ଫାଇଲ୍ଟା ଦିଅ ଯେଉଁଟା ମୁଁ ତୁମକୁ ରଖିବା ପାଇଁ ଦେଇଥିଲି। ଠିକ୍ ଅଛି, ଆପଣ ରୁମ୍କୁ ଚାଲନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି। ଚାକିରଣ ଡ୍ରାମା ଦେଖୁଛ ତ? ଆଉ ଚନ୍ଦନ ବି ତାଙ୍କ ସ୍ତ୍ରୀର ପ୍ରଶଂସା ଶୁଣି ଖୁସିରେ ଭୁଲିଗଲେ। ମୁଁ ସବୁ ଦେଖୁଛି ନନ୍ଦିନୀ, ହେଲେ ସବୁ ଦେଖିକି ବି ଆମକୁ ଆଜି ଚୁପ୍ ରହିବାକୁ ପଡ଼ିବ।
जाई को आज लास्ट टाइम पे ड्रामा करबा को दे हाउ चंदन को भी आज लास्ट टाइम पे खुशी होबा को दे काहे कि ना ये घरे आगो को महाभारत होबा को जाउची चंदन को जेते बेले तंकर से कॉन्फिडेंशियल फाइल मिले बनी सेते बेले माँ बापा और काका भी जाने जीपे जे से जो जाई को प्रशंसा रे पोती पकोतले सी एक्चुअली कितने इरेस्पॉन्सिबल आउ आगो को चंदन को सह जहाँ हबा को जाऊची सेते पाई भी ताई हबो जाई साना बाबू कॉफी अच्छा से पेपर वाला चली गला कि ना अपा माने तांको किछि पुराना पेपर दोचन ठीक अछि से फाइल टा बाहर करि मते दियो तो अच्छा जाई सर को फोन आसला से मत्ते आउ अमृत को डाकी चंदे से चाउचन जे काली मिनिस्टर को सब फाइनल मीटिंग पूर्वरु से आमो संगरे से फाइल थिवा डेटा विषय आउ थरे डिस्कशन करिवे आउ टिके पर तो संध्या हे जीव अपन एबे बाहर को गले केते बेले आसीबे बेसी देरी होबोनी मो मीटिंग सरी संगे संग फिरि आसीबे मैडम काम होगा जो मुझे कि गला हेले तुमको मानिबा को पड़िबो बहुत भल एक्टिंग कल ये तो किछि भी नो पैसा पाई मु बहुत किछि करि पारे मु एबे आछि जदि किछि काम पड़े तार बारे कॉल कर देबो फाइल को बाहर करके रख मुझे फ्रेश है क्या आसिले ऑफिस जी पूरा आलमारी खोजी सारे हेले फाइल टा कोठे भी मिलूनी वो तो ये रखी थी कड़े गला ये फाइल थी नंबर्स बहुत सेंसिटिव आओ एक्चुअली जदि जाई टिके भी किछ एपोर्ट सपोर्ट हुए ना सेति पई के बड़ मुही दाई है वे तो मो चाकरी चल जाई परे और मते जेल भी ही परे अपेक्षा करि परबे मते बे किछि चिंता दबार थिला
ପିଆଲି ଆମ କଥା ଶୁଣିନି, ଯାହା ହଉ ପହଞ୍ଚିଗଲା ମଣିଷ। ହଁ ହଁ ମା, ତମର ଯାହା ଦେବାର ଅଛି ନେଇ ଆସ। ଗୋଟେ ମିନିଟ୍, ମୁଁ ଆସୁଛି। ପିଆଲି କିଛି ଶୁଣିନି, ନହେଲେ ଖେଳ ଆରମ୍ଭ ହବା ଆଗରୁ ହିଁ ସେ ଶହିଯାଇଥାନ୍ତା। ଫାଇଲ୍ ରଖିଲା ବେଳେ ତମକୁ କେହି ଦେଖି ନାହାନ୍ତି ତ? ବାସ୍ ଜଣଙ୍କୁ ଛାଡ଼ି ଦେଇକି ଆଉ କେହି ବି ଦେଖି ନାହାନ୍ତି। କିଏ ଦେଖିଲା କହ ବିକି, ତତେ କିଏ ଦେଖିଛି? ଜାଣିଛୁ ଏକଥା ଚନ୍ଦନ ଜାଣିଲେ କ'ଣ ହବ? ବା ତୁ ଏମିତି ଅଧା କଥା ଶୁଣିକି ଡରିଯାଉଛୁ କ'ଣ ପାଇଁ? ମୁଁ କ'ଣ କହିବାକୁ ଚାହୁଁଛି ସେ କଥା ଫାର୍ଷ୍ଟ ତ ଶୁଣ, ତାପରେ ରିଆକ୍ଟ କରିବୁ। ଯଦି ଭିକିକୁ କିଏ ଦେଖିଦେଇଛି ତାହେଲେ ତାକୁ ଏ ଘରୁ ବାହାରିବାରୁ କେହି ବି ଅଟକେଇ ପାରିବେନି। ବାସ୍ ସିଏ କାହା ଆଗରେ ମୋ ନାଁ ନ ଧରିବା ଦରକାର। ଆରେ ଭିକି, ଏତେ କଥା ନ ବୁଲେଇକି କିଏ ଦେଖିଛି ସିଧା ସିଧା କହୁନ। ତମେ କହିବା ଅନୁସାରେ ମୁଁ ସେ ଷ୍ଟୋର୍ ରୁମ୍ରେ ଏମିତି ଗୋଟେ ଜାଗାରେ ସେ ଫାଇଲ୍କୁ ଲୁଚେଇକି ରଖିଛି କି ଚାହିଁଲେ ବି ତାକୁ ସେଠୁ ବାହାର କରିପାରିବେନି। ଆଉ ହଁ, ଫାଇଲ୍ ରଖିଲା ବେଳେ ମୋତେ ଜଣେ ହିଁ ଦେଖିଛନ୍ତି, ସିଏ ହେଉଛନ୍ତି ଭଗବାନ। ତାଙ୍କ ଛଡ଼ା କାହାର ବି ନଜର ମୋ ଉପରେ ପଡ଼ିନି। ଓ ଗଡ୍, ମୁଁ ଭାବିଲି ଆମ ଘର ଲୋକ କିଏ ଦେଖିଦେଲେ ବୋଲି। ସେ ଯାହା ବି ହଉ, ଆମ କାମ ତ ହେଇଗଲା। ଏବେ ବାସ୍ ଚୁପଚାପ ବସିକି ଚନ୍ଦନକୁ ବର୍ବାଦ ହେବାର ଦେଖିବାର ଅଛି। ଆମ କାମ ଏବେ ବି ସରିନି। ଜାଣିଛ ମମି, ମୁଁ ମାନେ ଆମେ ସମସ୍ତେ ମିଶିକି ଚନ୍ଦନକୁ ରାସ୍ତାରୁ ହଟେଇବା ପାଇଁ ଗୋଟେ ପ୍ଲାନ୍ ସେଟ୍ କରିସାରିଛୁ। ସେଠାରେ ରାସ୍ତାରୁ ହଟିଯାଉ, ତାପରେ ତମେ ତମ କାମ ଷ୍ଟାର୍ଟ କରିଦେବ। ତମେମାନେ ଯେଉଁ କାମ କରୁଛ ନା, ସେଥିରେ ଚନ୍ଦନ ନୁହଁ, ତୁ ଜେଲ୍କୁ ଯିବୁ। ତମମାନଙ୍କ ଦ୍ୱାରା କ'ଣ ଗୋଟେ କାମ ଠିକ୍ସେ ହେଇପାରୁନି ଜାଣିଛ? ସେ ଲୋକକୁ ମୁଁ କେତେ ଟଙ୍କା ଦେଇ କାମ କରିବା ପାଇଁ ଡାକିଛି, ତମେମାନେ ବାସ୍ ଗୋଟେ ଆକ୍ଟିଂ କରି ତାକୁ ଏଠୁ ପଠେଇ ଦେଉଛ। ଆଣ୍ଟି, ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଦେବିକା, ତମକୁ ବି ଏ କଥା କ'ଣ ବୁଝେଇବାକୁ ପଡ଼ିବ? ମନେ ରଖ, ଏ କାମରେ ଯଦି ଟିକେ ବି ଭୁଲ ହବ, କେବଳ ମୋ ପୁଅ ଝିଅ ନୁହନ୍ତି, ତମେ ବି ଫସିଯିବ। ସେଇଥିପାଇଁ ଟିକେ ବି କେୟାରଲେସ୍ ସେଇ କାମ କଲେ ସବୁ ଅସୁବିଧା ହେଇଯିବ। ସେ ଫାଇଲ୍ ଯଦି ଏ ଘରେ ରହିବ ତାହେଲେ ତମେ ତିନି ଜଣ ଯାକ ଫସିଯିବ। ଦେଖ, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ଫାଇଲ୍, ସେଇଟା ହଜିଗଲେ ପୋଲିସ କେସ୍ ତ ନିଶ୍ଚୟ ହବ। ତାପରେ ଏ ଘରେ ପୋଲିସ ଇନ୍ଭେଷ୍ଟିଗେସନ୍ କରିବାକୁ ଆସିବେନି ବୋଲି ତମମାନଙ୍କୁ କ'ଣ ଲାଗୁଛି? ପୋଲିସ ଯଦି ଘରକୁ ଆସିବ ତାହେଲେ ସେମାନେ ଷ୍ଟୋର୍ ରୁମ୍କୁ ଯିବେନି? ସେଠି ସେମାନଙ୍କୁ ଫାଇଲ୍ ଯେମିତି ହେଲେ ମିଳିଯିବ, ଆଉ ସେ ଫାଇଲ୍ ଉପରେ ଥିବା ଫିଙ୍ଗର ପ୍ରିଣ୍ଟରୁ ପ୍ରୁଫ୍ ହେଇଯିବ ଯେ ଭିକି ହିଁ ସେ ଫାଇଲ୍ଟା ସେଠି ଲୁଚେଇଥିଲା। ଭିକି, ଆରେ ତୁ ବି କେମିତି ମୂର୍ଖ ଭଳି ଏମିତି କାମ କଲୁ କହିଲୁ? ହେଲେ ବ୍ୟସ୍ତ ହୁଅନି, ଏ ଘରେ ଏବେ ବି ମୋ ଲୋକ ଅଛି, ପିଆଲି ତାକୁ କିଛି ଜିନିଷ ଦଉଛି। ଭିକି, ତୁ ସେ ଫାଇଲ୍ଟା ମୋତେ ଆଣିକି ଦେ, ଆଉ ସେ ଫାଇଲ୍ ସହିତ କ'ଣ କରାଯିବ ସେ କଥା ମୁଁ ଭଲ ଭାବରେ ଜାଣିଛି।
ଯେପର୍ଯ୍ୟନ୍ତ ଏ ଫାଇଲ୍କୁ ମୁଁ ଅଫିସ୍ରେ ହ୍ୟାଣ୍ଡ ଓଭର୍ ନ କରିଛି ସେ ପର୍ଯ୍ୟନ୍ତ ତୁମେ ଏହାକୁ ଦାୟିତ୍ୱର ସହ କବୋର୍ଡ଼ ଭିତରେ ରଖିବ। ଏ ଫାଇଲ୍କୁ ବ୍ୟାଗ୍ରେ ରଖିବାଟା ଠିକ୍ ହେବ, ସେଥିପାଇଁ ମୁଁ ତୁମକୁ ଦେଉଛି ଫାଇଲ୍କୁ ରଖିବା ପାଇଁ। ହେ ଭଗବାନ, ସାନ ବାପା ମୋତେ କେତେ ଭରସା କରି ସେ ଫାଇଲ୍ଟା ଦେଇଥିଲେ, ହେଲେ ମୁଁ ସେ ଫାଇଲ୍ଟା କେଉଁଠି ରଖିଦେଇଛି କି ଜାଣି। ମୋତେ କିଛି ବି କରି ଏ ଫାଇଲ୍କୁ ମୋ ଲୋକ ହାତରେ ଦେବାକୁ ପଡ଼ିବ। ଏଟା ଏଠି ରହିଲେ ଚନ୍ଦନ ଫସିବା ବଦଳରେ ନନ୍ଦିନୀ ଆଉ ଭିକି ଫସିଯିବେ, ତାପରେ ଏ ଘରର ଭାଗ ହୋଇପାରିବନି। ମୋତେ ମୋ ବିଜନେସ୍କୁ ବଞ୍ଚାଇବା ପାଇଁ ଏ ଛୋଟିଆ ରିସ୍କ ନେବାକୁ ହିଁ ପଡ଼ିବ। ଆଉ କିଛି ଦବାର ନାହିଁ, ତମେ ବି ଯାଇପାର। ମୁଁ ତ ରୁମ୍ ସାରା ଖୋଜି ସାରିଲିଣି, ସେ ଫାଇଲ୍ଟା ତ ଏଇଠି କୋଉଠି ବି ନାହିଁ। ମୁଁ ସାନ ବାପାଙ୍କୁ କ'ଣ କହିବି, ସେ ଫାଇଲ୍ଟା ଗଲା କୁଆଡ଼େ। ଦେଖେ, ଯାହା ହେଲେ ବି ତତେ ପାଠ ପଢ଼ି ଆସିନି, ତୋ ଭୁଲ ପାଇଁ ଏସବୁ ଭିତରେ ଯଦି ଚନ୍ଦନଙ୍କର କିଛି ଇମ୍ପୋର୍ଟାଣ୍ଟ ଫାଇଲ୍ ଚାଲିଯାଏ ତାହେଲେ ସେ ବହୁତ ହଇରାଣ ହେବେ। ମୋ ଦ୍ୱାରା ତ ଏମିତି ଭୁଲ କେବେ ବି ହବନି, ହେଲେ ଫାଇଲ୍ ତ ଏଠି ନାହିଁ। ସତରେ ମୋ ଦ୍ୱାରା ଗୋଟେ ଭୁଲ ହେଇଯାଏନି ତ, କି ଜିନିଷ ଭିତରେ ମୁଁ ସେ ଫାଇଲ୍ ରଖିଦେଇଛି କି। ହେଲେ ସେ ପେପରବାଲା ମୋ ସାଙ୍ଗ କ'ଣ ଏଯାଏ ଏଇଠି ଥିବେ? ନାଇଁ ନାଇଁ, ମୁଁ ଏଇଠି ଏମିତି ଠିଆ ହେଇ ଚିନ୍ତା କଲେ କିଛି ବି ଲାଭ ହେବନି। ମୁଁ ଯାଇ ଦେଖେ। ହଁ ମ୍ୟାଡ଼ାମ୍, କୁହନ୍ତୁ, ଆପଣ ବି କିଛି ଦେବାକୁ ଆସିଛନ୍ତି କି? କେହି ବି ଦେଖାଯାଉନାହାନ୍ତି, ମୁଁ ପୁରା ପରଫେକ୍ଟ ଟାଇମ୍ରେ ଆସିଛି। କିଏ ଆସିବା ଆଗରୁ ମୋତେ ଫାଇଲ୍ଟା ଏ ଲୋକ ହାତରେ ଦେଇ ଏହାକୁ ଏଠୁ ବାହାର କରିଦେବାର ଅଛି। ଫାଇଲ୍ଟା ନେଇ ଶୀଘ୍ର ଚାଲିଯା, ତୋ ପେମେଣ୍ଟଟା ତୋ ଘରେ ଯାଇକି ପହଞ୍ଚିବ। ଭଗବାନ, ନନ୍ଦିନୀ ବାପାଙ୍କ ମା ତ ସେ ମୋ ସାଙ୍ଗକୁ ସାନ ବାବୁଙ୍କ ଫାଇଲ୍ ଦେଇଦେଲେ, ୟା ମାନେ କ'ଣ ସେ ଆମ ରୁମ୍ର ସେ ଫାଇଲ୍ ନେଇଛନ୍ତି? ହେଲେ କ'ଣ ପାଇଁ ସେ କ'ଣ ସାନ ବାବୁଙ୍କୁ ହଇରାଣ କରିବାକୁ ଚାହୁଁଛନ୍ତି କି? ଏବେ ଗୋଟେ ସେକେଣ୍ଡ ପାଇଁ ବି ତୁ ରହନା, ଗୋଟେ କଥା ମନେ ରଖିବୁ, ଏ ଘରର ଆଖପାଖରେ ତୁ କେବେ ବି ଆସିବୁନି କି ବୁଲିବୁନି ବି, ବୁଝିପାରିଲୁ ତ? ଏଥିରେ ଯଦି ଯାଇ ଟିକେ ବି କିଛି ଏପଟ ସେପଟ ହୁଏ ନା, ସେଥିପାଇଁ କେବଳ ମୁଁ ହିଁ ଦାୟୀ ହେବି। ହୁଏତ ମୋ ଚାକିରି ଚାଲିଯାଇପାରେ ଆଉ ମୋତେ ଜେଲ୍ ବି ହେଇପାରେ। ନନ୍ଦିନୀ ବାପାଙ୍କ ମା ଏସବୁ କ'ଣ ପାଇଁ କରୁଛନ୍ତି ସେ କଥା ତ ମୋତେ ଜଣା ନାହିଁ, କିନ୍ତୁ ମୋତେ କିଛି ବି କରି ଫାଇଲ୍ଟା ମୋ ସାଙ୍ଗଠୁ ଆଣିବାର ଅଛି, ନହେଲେ ସାନ ବାବୁ ଅସୁବିଧାରେ ପଡ଼ିଯିବେ। ମୁଁ ସେ ମୋ ସାଙ୍ଗ ପାଖକୁ ଯିବି କେମିତି?
ମା ତ ସାମ୍ନାରେ ଠିଆ ହେଇଛନ୍ତି। ୟା ମାନେ ମୋତେ ଲାଗୁଛି ଲୁଚିକି ଯିବାକୁ ପଡ଼ିବ, ନହେଲେ ସିଏ ମୋତେ କେବେ ବି ଯିବାକୁ ଦେବେନି। ମୁଁ ଜାଣିଛି ବିଜନେସ୍ରେ ବହୁତ ଲସ୍ ହେଉଛି, କିନ୍ତୁ ବର୍ତ୍ତମାନ ମୁଁ ସେଠିକି ଯାଇପାରିବିନି। ଏଠି ମୋର ବହୁତ ଗୁଡ଼ାଏ କାମ ବାକି ଅଛି। ତମେ ଗୋଟେ କାମ କର, ଏ ମ୍ୟାଟରଟାକୁ ତମେ ହ୍ୟାଣ୍ଡେଲ୍ କରିବାକୁ ଚେଷ୍ଟା କର, ତାପରେ ଯଦି କିଛି ବି ପ୍ରୋବ୍ଲେମ୍ ହୁଏ ଦେନ୍ ମୋତେ ଜଣେଇଦେବ। ମୁଁ ଫୋନ୍ ରଖୁଛି, ତମ ସହ ପରେ କଥା ହେବି। କେମିତି ପାଟି କଲା? ଏତେବେଳେ କୁଆଡ଼େ ଯାଉଛି? ତାକୁ ଫାଇଲ୍ କଥା ଜଣାଗଲା କି? ମୋତେ ଲାଗୁଛି ସେ ବୋଧେ ମୋ ହାତରେ ଫାଇଲ୍ଟା ଦେଖିଦେଇଛି, ଆଉ ସେଇଥିପାଇଁ ସେ ଲୋକ ପଛେ ପଛେ ଯାଉଛି। ଠିକ୍ ଅଛି ଯାଇ, ତୁ ଫାଇଲ୍ ଆଣିବା ପାଇଁ ଯାଉଛୁ ନା, ମୁଁ ତୋତେ ଅଟକେଇବିନି। କିନ୍ତୁ ସେ ଫାଇଲ୍ କ'ଣ? ତୁ ବି ଏ ଘରକୁ ଆଉ କେବେ ବି ଫେରିବୁନି। ଯାଇ ଯାଇ, ଆରେ କୁଆଡ଼େ ଗଲ, ଜଲ୍ଦି ଆସ। ଯାଇ ସେ ଫାଇଲ୍କୁ ଏଇଠି କେଉଁଠି ରଖିଦେଇନାହାନ୍ତି ତ? ସେ ଫାଇଲ୍କୁ ବାହାର କରି ରଖିବା ପାଇଁ ମୁଁ ତାଙ୍କୁ କହିଥିଲି, ହେଲେ ସେ ଗଲେ କୁଆଡ଼େ? ଲାଗୁଛି ବୋଧେ କିଚେନ୍ ଉପରେ ସ୍ନାକ୍ସ ବନାଉଛନ୍ତି। ଠିକ୍ ଅଛି, ମୁଁ ଯାଏ ତାଙ୍କ ପାଖକୁ। ହ୍ୟାଲୋ, ଶୁଣ, ଏ ଘରର ଜଣେ ସ୍ତ୍ରୀ ଲୋକ ତତେ ଫଲୋ କରୁଛି, ଗୋଟେ କଥା ମନେ ରଖ, କୌଣସି ପରିସ୍ଥିତିରେ ବି ସେ ସ୍ତ୍ରୀ ଲୋକ ଆଉ ଫାଇଲ୍ ଘରକୁ ଯେମିତି ନ ଫେରେ, ବୁଝିପାରିଲୁ? ମୋତେ କ'ଣ କରିବାକୁ ହେବ ମ୍ୟାଡ଼ାମ୍? ତତେ କ'ଣ କରିବାକୁ ହବ ସେ କଥା ତୁ ଭଲ ଭାବରେ ଜାଣିଛୁ। ବାସ୍, ସେ କଣ୍ଟା ଯେମିତି ଆମ ଦୁଇ ଜଣଙ୍କ ରାସ୍ତାରୁ ସବୁଦିନ ପାଇଁ ସାଇଡ୍ ହେଇଯିବା ଦରକାର। ଓକେ ମ୍ୟାଡ଼ାମ୍, ବୁଝିଗଲି। ସାବାସ୍, ଧର କାମରେ ଲାଗିଯା। ତୁମମାନେ ଏଇ ପାଖରେ ଅଛ ତ? ଜଲ୍ଦି ମୋ ପାଖରେ ଆସି ପହଞ୍ଚ, ମାଲ ସହ ଆଉ କିଛି ବି ଲୋଡ଼ କରିବାର ଅଛି। ଯାଇ ଯାଇ ଯାଇ, ଆରେ କୋଉଠି ଅଛ ତମେ? ମୋର ଲେଟ୍ ହେଲାଣି। ଯାଇ ଏବେ ଘରେ ନାହିଁ। ଯାଇ ଘରେ ନାହାନ୍ତି ମାନେ? ମାନେ ଟିକେ ଆଗରୁ ସେ ବାହାରକୁ ଚାଲିଗଲା, ମୁଁ ନିଜେ ଦେଖିଛି। ମୁଁ ତାକୁ ପଚାରିଲି ଏତେ ରାତିରେ ତୁ କୁଆଡ଼େ ଯାଉଛୁ, ସେ କହିଲା କ'ଣ ଗୋଟେ ଫାଇଲ୍ ହଜିଯାଇଛି, ସେଇଟା ସେ ଖୋଜିବା ପାଇଁ ଯାଉଛି।